ପ୍ରଥମେ ବନ୍ଦେ ମାତରମ୍, ତାପରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବୁ। ସାଇଲେନ୍ସ ପରେ ପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ସାଇଲେନ୍ସ ସାଇଲେନ୍ସ ଓଭର। ମୁଁ ତୁମକୁ ବାରମୂଳାର ବାଟଘାଟେ ଏକ କୁଞ୍ଜବିହାରୀ ଧଳଙ୍କର ଏକ ଐତିହାସିକ କାହାଣୀ ତୁମମାନଙ୍କୁ ପଢ଼େଇଥିଲି ଏବଂ ତାର ମଧ୍ୟ ପ୍ରଶ୍ନ ଉତ୍ତର କରେଇଥିଲି। କୁଞ୍ଜବିହାରୀ ଦାସଙ୍କର ରଚିତ ରୋମାଞ୍ଚକର ଏକ ଐତିହାସିକ କାହାଣୀ। ସେହି କାହାଣୀର ପ୍ରଶ୍ନ ଉତ୍ତର ଏକ ନମ୍ବରଟି ତୁମେମାନେ ସର୍ଟ କ୍ୱେଶ୍ଚେନ୍ ତୁମମାନେ କରିପାରିବ। ସେ ଦେଇଛି, ବସ୍ଟି କେଉଁଠିକୁ ଯାଉଥିଲା? ବସ୍ଟି ବାରମୂଳା ଯାଉଥିଲା। ବସ୍ର ଅଧିକାଂଶ ଲୋକ କେଉଁ ଦେଶର ଥିଲେ? ବସ୍ର ଅଧିକାଂଶ ଲୋକ କାଶ୍ମୀରର ଥିଲେ। ଏହିଭଳି ଏକ ନମ୍ବରଟି ଦେଇଛି, ସହ ପର୍ଯ୍ୟନ୍ତ ତୁମେମାନେ ନିଜେ ନିଜେ କରିବ। ଯେଉଁଠି ତୁମର ପ୍ରୋବ୍ଲେମ୍ ଦେଖାଦେବ ବା କରି ନପାରିବ, ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିଲେ ମୁଁ ତାହା ଜଣାଇ ଦେବି। ତାପରେ 2 ନମ୍ବର, ସେଦି ସଂକ୍ଷେପର ଉତ୍ତର ଦିଅ। ବସ୍ ଚାଲୁଥିବା ସମୟରେ ବାହାରର ପରିବେଶ କିପରି ଥିଲା? ଏକ ନମ୍ବରଟି ମୌଖିକ, ସଂକ୍ଷେପର ଉତ୍ତର ଦିଅ ମୌଖିକ ଭାବରେ, ତେଣୁ ତୁମେ ମଧ୍ୟ ତାକୁ ପ୍ରଶ୍ନ ଉତ୍ତର ଖାତାରେ କରିବ। 2 ନମ୍ବରଟି ଲିଖିତ, ତାହେଲେ ଲେଖିବ। ସେ ଦେଇଛି, ବସ୍ ଚାଲୁଥିବା ସମୟରେ ବାହାରର ପରିବେଶ କିପରି ଥିଲା? ବସ୍ ଚାଲୁଥିବା ସମୟରେ ବାହାରର ପରିବେଶ ମନୋଲୋଭା ଓ ସୌନ୍ଦର୍ଯ୍ୟରେ ଭରପୁର ଥିଲା। ରାସ୍ତାର ଦୁଇ ପାଖରେ ସଫେଦ ଧୂଆଁଳିଆ ମେଘ, ଅଳସ ରାତିରେ ପାହାଡ଼ ଉପରକୁ ଉଠି ବରଫ ହେଉଛି, ଚଷା ଧାନ ବିଲ କାଦୁଅ କରୁଛନ୍ତି, କେଉଁଠି ତଳିରୁଆ ହେଉଛି ତ କେଉଁଠି ଧାନ କଳା ବୁଲି ଆସିଲାଣି, ହିଡ଼େ ହିଡ଼େ ବଗ ଚରି ବୁଲୁଛନ୍ତି, ସୁରୁଷ କ୍ଷେତ୍ରରେ ସୁନାର ଢେଉ, ଏଇଗୁଡ଼ିକ ଏହି ପରିବେଶ ସେ ଦେଖି ଦେଖି ଗଲେ। ଏହିଭଳି ଇଏ ହେଲା 2 ନମ୍ବରର କ। 2 ନମ୍ବରରେ ଖ ଗ ଘ ଉଁ ଦେଇଛି, ଏଗୁଡ଼ିକ ତୁମେ କରିବ ନିଜେ। ଉଁ ଦେଇଛି, ବାରମୂଳାର ବାଟଘାଟେ କହିଲେ କ'ଣ ବୁଝାଯାଏ? ମୁଁ ଖାଲି ତୁମକୁ କହିଦେଉଛି, ଆଉ ବ୍ଲାକ୍ବୋର୍ଡ଼ରେ ଲେଖୁନାହିଁ, ତୁମେ ସେଗୁଡ଼ିକ ନିଜେ କରିବ। ବାରମୂଳାର ବାଟଘାଟେ ଲେଖକଙ୍କ ଶେରୱାନୀଙ୍କ ସାନ ଭାଇଙ୍କ ସହିତ ଭେଟ ହୋଇଛି। ଦୁର୍ଭାଗ୍ୟ ଓ ଦୁଶ୍ଚିନ୍ତାରେ ଯେପରିକି ମେରୁଦଣ୍ଡ ଚହଲି ଯାଇଛି, ଅଶ୍ରୁପୂର୍ଣ୍ଣ ଚକ୍ଷୁରୁ ସେ ବଡ଼ ଭାଇଙ୍କୁ କୀର୍ତ୍ତି କାହାଣୀ ବର୍ଣ୍ଣନା କଲେ। ଯେଉଁ ସ୍ଥାନରେ ଶେରୱାନୀଙ୍କୁ ହତ୍ୟା କରାଯାଇଥିଲା ସେ ସ୍ଥାନ ଲେଖକଙ୍କୁ ଦେଖାଗଲା। ବାରମୂଳାର ବାଟଘାଟେ ଯେକୌଣସି ଲୋକ ଶେରୱାନୀଙ୍କ ଅମର କୀର୍ତ୍ତି ବଖାଣି ବସେ। ତେଣୁ ଏଇ ଯେଉଁ ବାରମୂଳାର ବାଟଘାଟରେ ଶେରୱାନୀଙ୍କର ଅମର କୀର୍ତ୍ତି କାହାଣୀ ଲିପିବଦ୍ଧ ହୋଇ ରହିଛି ଏବଂ ତାକୁ ଦେଖିଲେ ସମସ୍ତେ ଯେ ଶେରୱାନୀଙ୍କର ଅମର କୀର୍ତ୍ତି କାହାଣୀ ଜାଣିପାରିବେ। ଏଗଲା। ତାପରେ ଆମେ ଆସିବା ତୃତୀୟ ନମ୍ବର ସପ୍ରସଙ୍ଗ ସରଳାର୍ଥ ଲେଖ। ପ୍ରସଙ୍ଗ ସହିତ ସରଳାର୍ଥ ଲେଖିବା ପାଇଁ କୁହାଯାଇଛି।
उक्त गद्यांशटी सप्तम श्रेणी आम साहित्य बहिरे थिबा बारमूलार बाटे घाटे विषयरु आशी अच्छे एठारे लेखक कुंज बिहारी दास मातृ भूमि को शत्रु कबलरु ଶତ୍ରୁ ରକ୍ଷା କରିବାକୁ ଯାଇ ବୀର ସେନାପତି ରଣଜିତ ରାଙ୍କ ସମସ୍ତ କାର୍ଯ୍ୟ କିପରି ଦେଶ ପାଇଁ ଉତ୍ସର୍ଗେ କୃତ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାପରେ ମୁଁ ଆଉ ଲେଖୁନାହିଁ, ସେ ବିଷୟବସ୍ତୁଟା ଡାକି ଦେଉଛି। କାର୍ଯ୍ୟ କାର୍ଯ୍ୟ କାର୍ଯ୍ୟର ଡେଷ୍ ଡେଷ୍ କାର୍ଯ୍ୟର ଆହ୍ୱାନ ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ବାରମୂଳାର ବାଟେଘାଟେ ବିଷୟରୁ ଆସିଅଛି। ଏଠାରେ ଲେଖକ କୁଞ୍ଜବିହାରୀ ଦାସ ମାତୃକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ଯାଇ ବୀର ସେନାପତି ରଣଜିତ ସିଂ ରାୟଙ୍କ ସମସ୍ତ କାର୍ଯ୍ୟ କିପରି ଦେଶ ପାଇଁ ଉତ୍ସର୍ଗୀକୃତ ତାହାଠାରେ ବର୍ଣ୍ଣନା କରିଛନ୍ତି। ପାକିସ୍ତାନୀ ଶତ୍ରୁ ସୈନ୍ୟମାନଙ୍କ ବିରାଟ ପଟୁଆର ତାପରେ ପାକିସ୍ତାନୀ ପାକିସ୍ତାନୀ ଶତ୍ରୁ ଟୁ ଡାକି ଦେଉଛି, ତମେ ଲେଖ ଆଉ ବ୍ଲାକ୍ବୋର୍ଡ଼ରେ ଲେଖୁନି। ପାକିସ୍ତାନୀ ଶତ୍ରୁ ସୈନ୍ୟମାନଙ୍କର ବିରାଟ ପଟୁଆର ଅପୂର୍ବ ପୁଲକ ମାତ୍ର କେଇ ଘଣ୍ଟା ପରେ ପରେ କାଶ୍ମୀର ରାଜମୁକୁଟ ଅଧିକୃତ ହେବ।
अकलंती धन दौलत असरती खाद्य भंडार आमर हस्तगत हेब। नाच गीत भोजी मजारे सीमा रहिबो नाही। वीर रणजित राय शत्रु सैन्य मानंकु से सुजोग देले नाही। आदेश देले चलाओ गोली गुड़ुम गुड़ुम शब्दरे मेसीन गन गर्जी उठिला। रास्तार दुई पाखरे उलटी पड़े सत सत शत्रु सैन्य। गोलापी स्वप्न उपरे सतेकी अकाल चड़क पड़िला। छत्रभंग देले शत्रु सैन्य किए कुआडे पलाई गले। परे शत्रु बाहिनी पहाड़ दुई दिगरे घेराव करी पारिबा करी पालटा आक्रमण कले। किंतु रंजित राय को शौर्य पराक्रम तांकु विचलित करी पारिला नाही। एकदा से गुली टिपी चालिले आसुथिबा शत्रु सैन्य मध्यरु जेते निपात हेले तहुरु बेसी आ घाइला हेले। अचानक काहू गुटिए गुली आसी रंजित राय को कपाल रे बाजी खपुरी उड़ीगला। मात्र 34 वर्ष बयस रे से मातृभूमि टेक रखी चीरमर होइगले। इतिहास पृष्ठार एही सही एक शहीद देशभक्त किंवदंती पुरुष चतुर्दिगरे कार्यर आह्वान को से वीरत्व सह किपरि तुलाई पारिछंती लेखक ताहाकु निखुण भावरे उपस्थापना करिछंती। लेखंकर उक्तिटी प्रत्येक उपाय शिक्षणीय हेबा सहित बेस हृदयस्पर्शी होई पारिछि। एतिक लेख सला परे एटा मु जेटा कहि देली लेखिबो। तापर देखिए विषय सार कथा लेख। यही विषय सार कथा तुम्हें निजे लेखिबो। जेपरी काश्मीर सम्बन्धीय काश्मीर सम्बन्धीय काश्मीरी सेपरी गुजरात सम्बन्धीय गुजराती महाराष्ट्र सम्बन्धीय महाराष्ट्री कर्णाटक सम्बन्धीय कर्णाटकी केरल सम्बन्धीय केरली ओडिशा सम्बन्धीय ओडोशी इमती लेखिबो। तापर भ्रम संशोधन कर भूल होइछि जातायत इतस्तत मुहूर्त एगुड़िक भूल अछि ताकु ठीक कर लेखिबो। तापर गोटिए गोटिए शब्द व्यवहार कर वाक्य गठन कर। कर्तव्य पराक्रम मुहूर्त घाटी सफेद तेणु एगुड़िक तमें ठीक करके लेखिबो। जातायात इतस्तत मुहूर्त ये जो भूल है जी ठीक करके लेखिबो। ब्रह्मचंचन तापर शब्द को व्यवहार करके वाक्य गठन करिबो। तापर आठ नंबर झगड़ा घांटी परी केतोटी शब्द जोड़ी लेख। झगड़ा झांटी कुटी काटी खुंटी खांटी खुंटी झाटी माटी एही परी लेखिबो।
ତାପରେ ଦେଶ ବାହ୍ୟ ଶତ୍ରୁ ପରି ଦେଶ ଭିତରେ ଶତ୍ରୁ ମଧ୍ୟ ଭୟଙ୍କର କେଉଁମାନେ ଦେଶ ଭିତର ଶତ୍ରୁ ତୁମେ ସେମାନଙ୍କର ମୂଳାତ୍ପାଟନ ପାଇଁ କ'ଣ କ'ଣ କରିପାରିବ ଏଗୁଡ଼ିକ ତୁମେ ନିଜେ ଭାବିବ ଏବଂ ଇଏ କରିବ। ଏ ଗଲା ଆମର କ'ଣ ବାରମୂଳାର ବାଟେ ଘାଟେ ପ୍ରଶ୍ନ ଉତ୍ତର। ପାଞ୍ଚ ନମ୍ବର ହେଉଛି ନା ଛଅ ନମ୍ବର କର୍ତ୍ତବ୍ୟ, ସାଧାରଣ ଲୋକ ତାଙ୍କ କର୍ତ୍ତବ୍ୟ ପ୍ରତି ବିଶେଷ ଧ୍ୟାନ ଦେଇନଥାନ୍ତି। ତାପରେ ପରିକ୍ରମା, ଶ୍ରୀମନ୍ଦିର ବେଳା ପରିକ୍ରମା କରି ପ୍ରଭୁ କୃପା ଲାଭ କଲି। ମୁଁ ଶ୍ରୀମନ୍ଦିର କୃପା ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ପ୍ରଭୁଙ୍କ କୃପା ଲାଭ କଲି। ମୁହୂର୍ତ୍ତ ସେଦିନର ପ୍ରତ୍ୟେକ ମୁହୂର୍ତ୍ତ ଏବେ ମୋର ମନେ ପଡ଼ୁଛି। ବିଗତ ଦିନର ପ୍ରତ୍ୟେକ ମୁହୂର୍ତ୍ତ ମୋର ଏବେ ମନେ ପଡ଼ୁଛି। ପାକିସ୍ତାନ ଓ ଭାରତ ଘାଟିରେ ସୈନ୍ୟମାନେ ଜଗିଥିଲେ ସଫେଦ ଶରତ ଋତୁର ନଈପଠାର ସଫେଦ କାଶତଣ୍ଡି ଫୁଲର ଶୋଭା ବେଶ ଆକର୍ଷଣୀୟ। ଏଗୁଡ଼ିକ ହେଲା ବାକ୍ୟ ଉଠାଣ। ତାପରେ ଆଠ ନମ୍ବର ଇଏ ସରିଗଲା ବାରମୂଳାର ବାଟଘାଟେ। ଆମେ ତ କେତେକ ଶବ୍ଦର ବିପରୀତ ଶବ୍ଦ ତୁମମାନଙ୍କୁ ଦେଉଛି, ତୁମେମାନେ ଲେଖିବ। ଏଇ ଡବ୍ଲ୍ୟୁ ଦିନ ଲାଭ ଶତ୍ରୁ ବନ୍ଦ ସତ୍ୟ ଏଇ ପାଞ୍ଚଟିର କ'ଣ କରିବ ନା ତାର ବିପରୀତ ଶବ୍ଦ ଲେଖିବ। ତାପରେ ଆମେ ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼େଇବୁ ମୋ ଟିକି ଘର। ଏ ବିଷୟଟିକୁ ପଢ଼େଇମି। ଆଜି ପାଇଁ ବିଦାୟ। ବନ୍ଦେ ମାତରମ୍।